श्री महाराज कंस माँ समेश्वर को दर्शन करने को आसुचान पूजा आर्जन करने को आसुचान आज आम विश्व प्रसिद्ध धनी आरंभ होगा महाराज कंस पूजा करने को आस ଦେଖନ୍ତୁ ଯେହେତୁ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ଆଜି 75 ବର୍ଷରେ ସ୍ଥାପନ କରିଛି ସେଥିପାଇଁ ଆମେ ସବୁ କଳାକାର ଦୀର୍ଘ 9 ତାରିଖରୁ ଆମେ ଆମର ନାଟ୍ୟାଭ୍ୟାସ ଆରମ୍ଭ ରଖିଥିଲୁ ତାପରେ ସବୁ କଳାକାର ଏବେ ଆସିଛୁ ଆମେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଏ ହୀରକ ଜୟନ୍ତୀ କେମିତି ଭଲ ଭାବରେ ହେଉ ସମସ୍ତଙ୍କୁ ଆନନ୍ଦ ଦେଉ ସୁଖମୟ ହେଉ ସମସ୍ତଙ୍କ ଜୀବନକୁ କେତେ ବି ଯଦି ବଡ଼ ମହାମାରୀ ଗୁଡ଼ାକ ଆସୁଛି ଲୋକେ କହୁଛନ୍ତି ଆସୁଛି କହିକି ସେ ସବୁକୁ ମାନବ ଶରୀରରୁ ଦୂରେଇ ରଖନ୍ତୁ ସମସ୍ତଙ୍କୁ ସୁଖ ଶାନ୍ତି ଦେଇ ଏହି ଯାତ୍ରାଟିକୁ କେମିତି ଭାବରେ ସୁନ୍ଦର ଉଦ୍ଯାପନ ପ୍ରାର୍ଥନା କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛି ଆଜି ଅଭିଯୋଗ କ'ଣ ରହିବ ମହାରାଜ କଂସଙ୍କର ଆଜି ମହାରାଜ କଂସ ଗୟା ଯିବେ ଗୟାରୁ ଫେରିବେ ଯେହେତୁ ତାଙ୍କର ଅନୁପସ୍ଥିତିରେ ଦେବତୀ ବସୁଦେବଙ୍କର ବିବାହ କାର୍ଯ୍ୟ ହେଉଛି ସେଠି ଆସି ପିତା ଉପରେଶ୍ୱରଙ୍କୁ ମାନେ ତାଙ୍କର ଗାଦିଚ୍ୟୁତ କରିବେ ତାପରେ ନିଜେ ରାଜସିଂହାସନ ଆରୋହଣ କରିବେ ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହକୁ ନିକ୍ଷେପ କରିବେ ଏମିତି ଆଜି ଚାଲିବ ତାଙ୍କର ମହାରାଜ କଂସ ଯେହେତୁ ଶାସନ ଚାଲିବ ଏଇ 11 ଦିନ ଧରିକିରି ଆପଣ ଜଣେ ମହାରାଜ କଂସ ଆପଣଙ୍କର ରାଜତ୍ୱରେ ଯାହାକୁ ଯାହା ନିର୍ଦ୍ଦେଶ ବା ଆଦେଶ ଦେବେ ତାକୁ ପାଳନ କରିବେ ସେ ସମଗ୍ର ବରଗଡ଼ବାସୀ ହୁଅନ୍ତୁ ମଥୁରାବାସୀ ହୁଅନ୍ତୁ ବା ସାରା ପୃଥିବୀର ବାସୀ ହୁଅନ୍ତୁ ସେ ଅଭିନୟ ଟିକେ ଆପଣଙ୍କର ଟିକେ ସଳାପ ଟିକେ ରାଜା ମୁହିଁ ମଥୁରା ନଗରୀ ଆଜିଠାରୁ ଭୋରି ନିର୍ଦ୍ଦେଶରେ ଚାଲିବ ସମଗ୍ର ମଥୁରା ରାଜ୍ୟ ଭୋରି ନିର୍ଦ୍ଦେଶରେ ଚାଲିବ ଏହି ପଡ଼ୋଶୀ ରାଜ୍ୟ ଯିଏ ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶକୁ ଅବମାନନା କରିବ ତାକୁ କଠୋର ଦଣ୍ଡରେ କରିବ ଦଣ୍ଡିତ ଏହି ତ୍ରିପୁର ବିଜୟୀ ମହାରାଜ କଂସ ଏମିତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2 ବର୍ଷ କୋଭିଡ କଟକଣା ସତ୍ତ୍ୱେ ଧନୁଯାତ୍ରା ଦେଖିନପାରେ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ସାମିଲ ହେବେ ଆପଣ ଜଣେ କଳାକାର ପାଲଟିବେ ବହୁତ ଉତ୍ସାହ କାରଣ ଉତ୍ସାହ ନାଡ଼ା ନାଡ଼ା ଏତେ ପ୍ରସିଦ୍ଧ ହେଇକି ପାଇଁ ଦେଖେଇଲାନି ଲୋକମାନଙ୍କର ବହୁତ ଗଲା ଆଉ 2 ବର୍ଷ ପରେ ଯେଉଁ ନଦୀ ଖେଳ